मम्मी काय हुलू झालं उठा हुलू झालं ठीक आहे बाबा गांधी नोंडा कुठ्या मारणार चुई चुई मारणार चुई मारणार काय नाचिलं कुठे नाचिलं दे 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 बावडे नाच ते जो नाच नाचिव हां ते मोर ते नाचे ସେ ଯଦି କାନ୍ଦ ଏମିତି କରୁଥିଲା ହଁ ଏମିତି କରିବ ତସଣେ ଯେମିତି କାଢୁଛୁ ଗୋଟେ ଷ୍ଟାଇଲ ନାକର ପିନ୍ଧି ନାକର ପାଟିର ହଁ ଏଇଠି ଆଉ ଗୋଟେ ଷ୍ଟାଇଲ କରିବ ଆଉ ଗୋଟେ ଷ୍ଟାଇଲ ଆଉ ଟିକେ ବଢିଗଲେ ଷ୍ଟାଇଲ ଶିଖିବ ଆଉ ଟିକେ ମୁଣ୍ଡ ହଁ ଛୋଟିଆ ମୁଣ୍ଡକୁ ଚଷମା ଗଲେ ବଡ ଖସି ପଡୁଛି ଚୁଟି ଥିଲେ ରହିଥାନ୍ତା ମୁଣ୍ଡଟା ଛୋଟା ନା ଚଷମାଟା ବଡ ସେ ବଡ ଗୁନୁ ତ ମୁଣ୍ଡ କାଇଁ ଗୁନୁ ମୁଣ୍ଡ କାଇଁ ତାଙ୍କର ଏଇଥର ଭାରି ପ୍ରେମ ହେଇଯାଇଛି ସେ ମୁଣ୍ଡ ଦେଖେଇବ ମୁଣ୍ଡ କାଇଁ ତ ମୁଣ୍ଡ କାଇଁ ହଁ ଆଉ ତ ଆଖି କାଇଁ ଆଖି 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 ଆଉ ତ ଯିବ କାଇଁ ତ ଯିବ କିଏ କବାଟ ବାଡୁଛି ତଳେ ଦିଆଯାଇଛି ଆଉ ତ ହାତ କାଇଁ ହାତ ଆଉ ତ ଗୋଡ ଗୋଡ କାଇଁ ଆଉ ସାରା ଆପଣଙ୍କୁ ଡରୁନି ମତେ ଜାଣି ଆସିବ କାଢିଦେଲି